ଏମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସାଇବାବାଙ୍କ ପୂଜା ହେଉଥିଲା ମୋ ଦେଇ ଘରେ। ତ ଦେଇ ଘର ସନ୍ଧ୍ୟା ଦେବା ସମୟରେ ପଳେଇ ଆସିଥିଲେ ଆଉ ଜଣେ ଭିଣେଇ ଭାଇ ତାଙ୍କ ଘରକୁ। ତ ଭାଇ ଆସିକି ପହଞ୍ଚି ଯାଇଥିଲେ ସନ୍ଧ୍ୟା ଟାଇମ୍ରେ। ଖବର ନ ଦେଇ ଆସିଛନ୍ତି ଆମର ଭିଣେଇ ଭାଇ ଫରମାଇଶ ସ୍ପେଶାଲ ଚା। ତ ବାବାଙ୍କର ସନ୍ଧ୍ୟା ପୂଜା ସରିବା ପରେ ଚାହା ଟିକେ ସମସ୍ତଙ୍କୁ ବନେଇକି ନେଇକି ଦେଇ ଦେଇଥିଲି ପିଇବାର ଲାଗି। ଆଉ ହଁ, କାଲି ଅଛି ମୋ ନାନୀ ପୁଅର ଏକୋଇଶିଆ। ଯେଉଁ ଭାଇ ଆସିଛନ୍ତି, ରାକେଶ ଭାଇ, ତାଙ୍କର ଗୋଟେ ପୁଅ ହେଇଛି ଆଉ ସେଇଟା ମୋ ବାପ ଘରେ ହେଇଛି। ବାପଘର ଗାଁରେ ଏକୋଇଶିଆ ସେଲିବ୍ରେଟ୍ ହେବ। ଆପଣମାନଙ୍କ ସହିତ ମୁଁ ସବୁ ଭିଡ଼ିଓ ସେୟାର କରିବି। ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି। ତ ଏଠି ଭାଇଙ୍କୁ ଟିକେ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ନେଇକି ଚାହା ଦେଇସାରିବା ପରେ ବାବାଙ୍କ ପାଖରେ ଯେଉଁଟା ସନ୍ଧ୍ୟାରେ ଭୋଗ ଲାଗିଥିଲା, ସେ ଭୋଗକୁ ଖାଇ ଦେଇକି ଆମେ ବାହାରି ପଡ଼ିଥିଲୁ ମାର୍କେଟିଂରେ। ତ ମାର୍କେଟିଂ ବହୁତ କିଛି କିଣାକିଣି କରାହେଇଥିଲା। ଛୁଆମାନେ ମଜାମସ୍ତି କଲେ ଟିକେ। ତାପରେ ମାର୍କେଟରୁ ଆସି ସାରିବା ପରେ ଭାଇଙ୍କ ସାଙ୍ଗରେ ବସି କିଛି କଥାବାର୍ତ୍ତା, ଦିଦି, ଭାଇ, ସମସ୍ତେ ଘର ଲୋକ ମିଶି କଥାବାର୍ତ୍ତା ହେଇସାରିବା ପରେ ଶେଜ ଆଳତି ହେଇଥିଲା 10 ବଜେ। ତ ବାବାଙ୍କର ଆଳତି ସରିବା ପରେ ଆୟାସ ଜିଦି କରି କାନ୍ଦିଥିଲା ତା ବାପାଙ୍କ ପାଖକୁ ଯିବାର ଲାଗି। ତ ଏତେ ଦୂର ବାଟ କେମିତି ଆସିବ ବୋଲି ତାକୁ ଭୁର୍ତେଇ ଭାର୍ତେଇକି ମୋର ଭିଣେଇମାନେ ତାକୁ ନେଇକି ମାନେ ଛାତ ଉପରେ କିଛି ବାଣ, କିଛି ମଜାମସ୍ତି କରିଥିଲେ। ତ ସେଥିଲାଗି ସେ ତା ବାପାକୁ ମନେ ପକାଇବାଟା ଭୁଲି ଯାଇଥିଲା ଆଉ ଟିକେ ମଜାମସ୍ତି ହେଇଯାଇଥିଲା। ତ ତା ପାଇଁ ଆମେ ଗୋଟେ ସ୍ପେଶାଲ ବାଣ ଫାଣ ଇଏ କରିକି ତାକୁ ଟିକେ ଭର୍ତ୍ତି ଭାର୍ତ୍ତେଇ ଦେଇ ଦେଇଥିଲୁ। ତ ଏଠି ଗୋଟେ ଆକାଶ ଛତା ଲଗେଇଥିଲୁ। ଆକାଶ ଛତା ଲଗେଇ ସାରିବା ପରେ ଆୟାସର ମଜାମସ୍ତି, କେତେ ଖୁସି ହେଲା ଦେଖିକି। ତ କିଛି ସମୟ ମଜାମସ୍ତି ହେଇସାରିବା ପରେ ପଳେଇ ଆସିଥିଲୁ ଘରକୁ। ଖାଇ ପିଇକି ସକାଳକୁ ବାହାରି ଯାଇଥିଲୁ ଆମେ ପୁଣି ଆମ ଥରେ ଘର ହାପି ଦିୱାଲି କେନ୍ଦ୍ରାପଡ଼ା। ହେଇଗଲା ନା ଆୟାସ? ତ କେନ୍ଦ୍ରାପଡ଼ାରେ ଏକୋଇଶିଆ ସେଲିବ୍ରେଟ୍ ହେବ। ଆପଣମାନଙ୍କ ସହିତ ମୁଁ ସବୁ ସେୟାର କରିବି ଭିଡ଼ିଓ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।